ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ଢେର ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ସକାଳୁ ମୋ ମନଟା ଟିକେ ଦୁଃଖ ଅଛି, କାହିଁକିନା ସାଙ୍ଗମାନେ, ମୁଁ ବହୁତ କଷ୍ଟରେ କାଲି ଭିଡ଼ିଓ ଗୋଟେ ବନେଇଥିଲି, ଆଜି ଛାଡ଼ିବି ବୋଲି ଭ୍ଲଗ୍ ଚ୍ୟାନେଲ, ଯେଉଁ ଭ୍ଲଗ୍ ଭିଡ଼ିଓ ଛାଡ଼ୁଛି। କିନ୍ତୁ ସାଙ୍ଗମାନେ, ସକାଳୁ ମୁଁ ତିନି ଥର ଚାରି ଥର ଅଲରେଡ଼ି ଛାଡ଼ି ସାରିଲାଣି, କିନ୍ତୁ ସେଟା ଯାଉନି। ମୁଁ ବାଧ୍ୟ ହୋଇକି, ମୋର ସବୁ ନେଟ୍ ସରିଯାଉଛି ବୋଲି ମୁଁ ସେ ଭିଡ଼ିଓ ଟିକେ ବାଧ୍ୟ ହୋଇ ଡିଲିଟ୍ କରିଦେଲି। ପୁଣି ତିନି ଥର ଚାରି ଥର ଛାଡ଼ିଲି କାଟିକି, ତଥାପି ଗଲାନି। ଆପଣମାନେ ଜାଣିଥିବେ, ମୁଁ ଯେତେବେଳେ ବି ଭିଡ଼ିଓ ବନାଉଛି, ଆପଣ ମୋର ଘର କିମ୍ବା ଘର ପଛପଟ ଦେଖିକି ଜାଣିପାରୁଥିବେ, ମୁଁ ଘର ଭିତରେ ହିଁ ଭିଡ଼ିଓ ବନାଉଛି। କାରଣ ମୋର ଏଠି ସେମିତି କିଛି ସୁବିଧା ନାହିଁ। ନା ଛାତ ଉପର ସୁବିଧା ଅଛି, ନା ମୋର ଛାତ ଘର ଅଛି, ନା ବାରିପଟ କିଛି ସୁବିଧା ଅଛି, ନା ଦାଣ୍ଡ ଅଗଣା କିଛି ବି ନାହିଁ। ଦାଣ୍ଡ ପଟ ଅଛି, କିନ୍ତୁ ଏଠି ମାନେ ଗାଁରେ ବୋହୂମାନେ ବାହାରକୁ ଯିବାକୁ ସେତେ ମନା। ଏଠି ବହୁତ ମାନେ ମୁଁ ବି ଦାଣ୍ଡରେ ବୋହୂଟା ବି ଯାଇକି ଛାଡ଼ି ପାରିବିନି। ହଁ, ବସିଥା ଟିକେ ରହ। ସେଥିପାଇଁ ମୁଁ ଭିଡ଼ିଓଟି ସାଙ୍ଗମାନେ ବାହାରକୁ ଯାଇ ବି ଛାଡ଼ି ପାରୁନି, ନେଟ୍ ପାଉନି। ବହୁତ କଷ୍ଟରେ ପରିଶ୍ରମରେ ଭିଡ଼ିଓ କରୁଛି। କେମିତି ମୋ ଏଇ ଜୀବନରୁ ଟିକେ ମାନେ ଶାନ୍ତି ସୁଖ ଜୀବନ ଆସିବ, ବହୁତ ଚେଷ୍ଟା କରୁଛି। ତଥାପି ଚେଷ୍ଟା ପରେ ବି ସାଙ୍ଗମାନେ, ଆଜି ମୋ ଭିଡ଼ିଓଟି ଯାଇପାରିଲାନି। ସେଥିପାଇଁ ମୋ ମନ ବହୁତ ଦୁଃଖ। ଦୟାକରି ସାଙ୍ଗମାନେ, ଆପଣମାନେ କେହି ମୋତେ ଭୁଲ ବୁଝିବେନି। ରହୁଛି, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓ ଟିକେ ଭଲ ପାଇବା ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଏମିତି ଦୁଃଖରେ କେହି ନଥିବେ, କେହି ବି ନୁହଁ।